ତୁମ ସଭିଙ୍କୁ ଏହି ଭିଡ଼ିଓରେ ସ୍ୱାଗତ କରୁଛୁ ଏହି ଭିଡ଼ିଓରେ ଆଜି ଆମେ ବୃତ୍ତର ପରିଧି ଏବଂ କ୍ଷେତ୍ରଫଳ ଅର୍ଥାତ୍ ସର୍କମ୍ଫରେନ୍ସ ଆଣ୍ଡ ଏରିଆ ଅଫ୍ ଏ ସର୍କଲ ବିଷୟରେ ଜାଣିବା ତୁମେ ଜାଣ ଯେ ଏକ ପୃଷ୍ଠ ତଳ ଉପରେ ଏକ ସ୍ଥିର ବିନ୍ଦୁରୁ ସମାନ ଦୂରତାରେ ଥିବା ସମସ୍ତ ବିନ୍ଦୁର ସମୂହକୁ ଆମେ ବୃତ୍ତ କହୁ ଯାହାର କ୍ଷେତ୍ରଫଳ গুণন আর রাত দুই অটে তুমি কেন কে চিন্তা করিছ এ ক্ষেত্রফল সূত্র কেমি মিলা আস এখন বুঝবার চেষ্টা করা এর ব্যসার্ধ বিশিষ্ট এক বৃত্ত যদি এই বৃত্ত কু আমি আর্ তিন ইত্যাদি ব্যাসার্ধ বিশিষ্ট অন্তঃ কিংবা ଇନର୍ ସର୍କଲସରେ ଭରିଦେବା ତେବେ ତାହା ଏଭଳି ଦେଖାଯିବ ଆସ ଆଉ ଏକ ବୃତ୍ତ ନେବା ଏହି ବୃତ୍ତକୁ ଆମେ କୌଣସି ଏକ ଅଂଶରେ କାଟିବା ଏବଂ ସିଧା କରିଦେବା ତେବେ ଆମକୁ ଏକ ସରଳ ରେଖା କିମ୍ବା ଷ୍ଟ୍ରେଟ୍ ଲାଇନ୍ ମିଳେ ଯାହା ବୃତ୍ତର ପରିଧି ଅଥବା ପରିସୀମା ଏବେ ଏହି ବୃତ୍ତ ଗୁଡ଼ିକୁ ଆମେ ଏହିଭଳି କାଟି ସିଧା କରିବା ସେଗୁଡ଼ିକ ଏମିତି ଦେଖାଯିବ ଏଠାରେ ତୁମେ ଦେଖିପାରୁଛ ଯେ ବାହ୍ୟବୃତ୍ତ ହେଲା ଏହି ଆକୃତିର ଆଧାର ଆଉ ଅନ୍ୟ ସବୁ ଅନ୍ତଃବୃତ୍ତ ଏହିଠାରେ ଗୋଟିଏ ଅନ୍ୟଟି ଉପରେ ଅବସ୍ଥିତ ତୁମେ କ'ଣ କହିପାରିବ ଏହି ଆକୃତିର ଆଧାରର ଦୈର୍ଘ୍ୟ କେତେ ହେବ ବିଲକୁଲ ଠିକ এহার দৈর্ঘ্য দুই গুণন পাইগুণন আর্ হব যেহেতু এ বাহ্য বৃত্ত দ্বারা প্রস্তুত হয়েছি যা এই বৃত্তর পরিধি অর্থাৎ পরিমাপ কিন্তু তুমি কোপার কি বৃত্তর পরিধি মান দুই গুণন পাইগুণন আর্মি প্রমাণিত হয়েছি বিলকুল ঠিক যেহেতু বৃত্তর পরিধি এবং তাহার ব্যাসর অনুপাত এক ধ্রুবক রাশি যা পাই দ্বারা সূচিত করা যায় ଏବଂ ଏହାର ସମାଧାନ କଲେ ଆମକୁ ବୃତ୍ତର ପରିଧି ମିଳେ ଏହି ଆକୃତିର ଉଚ୍ଚତା ବାହ୍ୟ ବୃତ୍ତର ବ୍ୟାସାର୍ଦ୍ଧ ଭିନ୍ନ ଆଉ କିଛି ନୁହେଁ ଯାହାକୁ ଆମେ ଆର୍ ଦ୍ୱାରା ସୂଚିତ କରିଛୁ ଏହି ଆକୃତିକୁ ଭଲ ଭାବରେ ନିରୀକ୍ଷଣ କର ଏହାକୁ ଏକ ତ୍ରିଭୁଜାକାର ଆକୃତି ବୋଲି ଆମେ କହିପାରିବା ତେବେ ତୁମେ କହିପାରିବ କି ଏହି ତ୍ରିଭୁଜାକାର ଆକୃତିର କ୍ଷେତ୍ରଫଳ ଆମେ କେମିତି ଜାଣିବା ସାବାସ ଯେହେତୁ ଆମେ ଜାଣୁ ଭୂମି ଆଉ ଉଚ୍ଚତାର ଗୁଣଫଳର ଅର୍ଦ୍ଧେକ ହେଉଛି ତ୍ରିଭୁଜର କ୍ଷେତ୍ରଫଳ ଏଣୁ କ୍ଷେତ୍ରଫଳର ଏହି ସୂତ୍ରରେ ତ୍ରିଭୁଜର ଭୂମି ଏବଂ ଉଚ୍ଚତାର ମାନ ପ୍ରୟୋଗ କରି ସମାଧାନ କଲେ ଆମେ ଆବଶ୍ୟକ କ୍ଷେତ୍ରଫଳ ପାଇ ଗୁଣନ ଆର୍ର ଘାତ ଦୁଇ ବୋଲି ଜାଣିପାରିବା ତାହେଲେ ବର୍ତ୍ତମାନ ତୁମେ ବୁଝିପାରୁଥିବ ବୃତ୍ତର କ୍ଷେତ୍ରଫଳ ପାଇ ଗୁଣନ ଆର୍ର ଘାତ ଦୁଇ ସୂତ୍ର କିଭଳି ପ୍ରାପ୍ତ ହୋଇଛି ତୁମେ କ'ଣ ତୁମ ଆଖପାଖରେ ଥିବା ବୃତ୍ତାକାର ବସ୍ତୁଗୁଡ଼ିକର ଚିତ୍ର କରି ସେଗୁଡ଼ିକର କ୍ଷେତ୍ରଫଳ ନିରୂପଣ କରିପାରିବ ଆମେ ଯଦି ଏହି ବସ୍ତୁଗୁଡ଼ିକର ଚିତ୍ର କାଗଜରେ କାଟୁ ତେବେ କ୍ଷେତ୍ରଫଳ ଜାଣିବା ଆମ ପାଇଁ ସହଜ ହୋଇଯିବ ଏହି ଭିଡ଼ିଓରେ ଆଜି ଆମେ ବୃତ୍ତର ପରିଧି ଏବଂ କ୍ଷେତ୍ରଫଳ ବିଷୟରେ ଅଧ୍ୟୟନ କଲେ ଆଗାମୀ ଭିଡ଼ିଓରେ ଏହି ବିଷୟ ଉପରେ ଆଧାରିତ କେତେକ ମନଛୁଆଁ ଉଦାହରଣ ଦେଖିବା